ମତେ ଚିହ୍ନି ପାରିଲ? ମନୋଜ ମିଶ୍ର, ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା? କଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି, କଣ କରିବି କୁହ। ଏନିୱେ ଯାହା ବି ହଉ, ଆସନ୍ତାକାଲି ମାନେ 6 ତାରିଖ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଐତିହାସିକ ଦିନ। କାହିଁକି କହିଲ? ଏଇଥିପାଇଁ ଯେ ତମର ଆଇ ଲଭ୍ ୟୁ 2 ରିଲିଜ୍ ହଉଛି, ଆଉ ଆଇ ଲଭ୍ ୟୁ ଯୋଉଟା 20 ବର୍ଷ ତଳେ ରିଲିଜ୍ ହେଇଥିଲା, ସେ ସିନେମା ସତରେ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଥିଲା, ବିଜନେସ୍ କରିଥିଲା, ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ସୁପରଷ୍ଟାର ଦେଇଥିଲା, ଅନୁଭବ ମହାନ୍ତି। ଏ ତମେ ସବୁବେଳେ କାହିଁ ଏମିତି କହୁଛ କହିଲ, ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ଯେ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ? ଆରେ ଭାଇ, ଯେଉଁଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? କିଛି ବି କହିଦଉଛ ନେଇ, ଦେଖ ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି, ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ। କିନ୍ତୁ ତମର ଯେଉଁ ସିନେମାଟା କାଲି ରିଲିଜ ହଉଛି, ଏ ସିନେମାଟା ସତରେ ଇତିହାସ ସୃଷ୍ଟି କରିବ। କାହିଁ କହିଲ? ଟ୍ରେଲର ବହୁତ ଖରାପ ହେଇଛି, ସତରେ ବହୁତ ଖରାପ ହେଇଛି। ମୁଁ କିନ୍ତୁ ଫିଲ୍ମ ଦେଖିବାକୁ ଯିବି, ଯେତେବେଳେ ଯାଏଁ ମୁଁ ଫିଲ୍ମ ନ ଦେଖିଛି ସେତେବେଳେ ଯାଏଁ ମୁଁ କିଛି କହିପାରିବିନି। ହେଇପାରେ ଫିଲ୍ମଟା ଭଲ ହେଇଥିବ, ଯଦି ଭଲ ହେଇଥିବ ତାହେଲେ ମୁଁ ପୁଣି ଆସିକି ଭିଡ଼ିଓ କରିକି କହିବି, ଆଉ ଯଦି ବୁଝୁଛ ତ ଯେଉଁ କହୁନ ମୁଁ ସମସ୍ତଙ୍କୁ ଷ୍ଟାର ବନେଇ ଦିଏ, ସୁପରଷ୍ଟାର ବନେଇ ଦିଏ। ଦେଖିବା କାଲି ତମର ଆଇ ଲଭ୍ ୟୁ 2 ପରେ କେତେ ବଡ଼ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତମେ ଦେବ। ହଁ, ମୁଁ ଶୁଣିଲି କ'ଣ ହଲ୍ ମିଳୁନି ବୋଲି, ବହୁତ ଦୁଃଖ ହଉଛି ଭାଇ। କ'ଣ ତମ ବାପାଙ୍କର ଲେଗାସି, ତମକୁ ହଲ୍ ମିଳୁନି, ଆଶ୍ଚର୍ଯ୍ୟ କଥା। ଦେଖ କର୍ମା ରିଟର୍ଣ୍ଣସ୍ ଏଇଟା ସମସ୍ତେ କହନ୍ତି, ତମକୁ ମାଇଣ୍ଡ ଗେମ୍ ବଢ଼ିଆ ଲାଗିଥିଲା, ମନେ ଅଛି? ଆଜି ବି ମୋ ହୃଦୟ କାନ୍ଦୁଛି ଟୁଟୁ, ତମେ ତୁରନ୍ତ ଆସିକି ସମସ୍ତଙ୍କୁ କହିଲ ବାହାରକୁ ଆସିକି, ଯେ ତା ଗର୍ଲଫ୍ରେଣ୍ଡ କହିଲା ସେଥିପାଇଁ ମୁଁ ଏମିତି କହିଦେଲି। ନାଇଁ କର୍ମା ରିଟର୍ଣ୍ଣସ୍, କାଲି ମୁଁ ଉତ୍କଳ ଗ୍ୟାଲେରିଆରେ ଯେଉଁ PVR ଅଛି ସେଇଠି ସନ୍ଧ୍ୟା 6:20ରେ ଆଇ ଲଭ୍ ୟୁ 2 ର ଶୋ ଦେଖିବି। ମୁଁ ଯିବି, ମୋ ସାଙ୍ଗରେ